ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଦୁଇ ଗଞ୍ଜେଇ ଚୋରାଚାଲାଣକାରୀ ଧରାପଡ଼ିବା ସହ ଜବତ ହେଲା କାର ଓ ସ୍କୁଟି। 38 କିଲୋ ଗଞ୍ଜେଇ ସହ ଗୋଟିଏ ଦାମୀ କାର ଓ ସ୍କୁଟି ଜବତ କରାଯାଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗ ସୁନାଖଳାଠାରେ ଗାଡ଼ିଗୁଡ଼ିକ ଅଟକାଇ ତନଖୀ କରୁଥିବା ବେଳେ ଗୋଟିଏ ଇଣ୍ଡିଗୋ କାରକୁ ଜବତ କରିଥିଲା। ଜବତ ଇଣ୍ଡିଗୋ କାରରୁ 28 କିଲୋ ଗଞ୍ଜେଇ ଜବତ ହୋଇଥିଲା। ସେହିପରି ରଣପୁର ଥାନା ଅଧୀନସ୍ଥ ବାଉଁଶଗଡ଼ଠାରେ ଏକ ସ୍କୁଟିରୁ ମଧ୍ୟ 10 କିଲୋ ଗଞ୍ଜେଇ ଜବତ କରିଛି ରଣପୁରର ଏକ ଅବକାରୀ ଟିମ୍। ଆସାମୀ ଆମର କନ୍ଧମାଳ ଜିଲ୍ଲା, ଯିଏ କାର ଧରାଇ ତା ନାଁ ହେଉଛି ମୟୂରଞ୍ଜନ ଗୁପ୍ତା, ତାର ବୟସ 27 ବର୍ଷ, ତା ଘର ହେଉଛି ଡିମିରିଗୁଡ଼ା ଫିରିଙ୍ଗା ଥାନା ଅନ୍ତର୍ଗତ। ଆଉ ଯିଏ TVS ଜୁପିଟରରୁ ଯିଏ ଧରାଇଛି ତା ନାଁ ହେଉଛି ଦୁଇସେନ ନାୟକ, ତାର ରୁଧାଙ୍ଗିଆ ଥାନା ଜି ଉଦୟଗିରି କନ୍ଧମାଳ ଜିଲ୍ଲା, ବୟସ ଜଣଙ୍କର 27 ବର୍ଷ, ଜଣଙ୍କର 29 ବର୍ଷ। ତେବେ ଉଭୟ ଗଞ୍ଜେଇ ଚୋରାଚାଲାଣକାରୀ କନ୍ଧମାଳ ଜିଲ୍ଲାର ହୋଇଥିବା ବେଳେ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଗାଁର ମଳୟ ଗୁପ୍ତା ଓ ଅନ୍ୟ ଚାଲାଣକାରୀ ଜି ଉଦୟଗିରି ଥାନା ଅନ୍ତର୍ଗତ ରୁଧାଙ୍ଗିଆ ଗାଁର ୟୁସେନ ନାୟକ ବୋଲି ଜଣାପଡ଼ିଛି। ଆଉ ବର୍ତ୍ତମାନ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରଣପୁରରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।